ଇଟା ଖାପାଖି ତିନ ବଛର ହେଲାନ କୀର୍ତ୍ତନ ଗାଉଛେ। ଆମର ରଜା ବୁଢ଼ା ମାନଙ୍କନୁ ଆମେ ଦେଖିଛୁଁ ଶିଖିଛୁଁ। ଆଖରିକେ ଆମେ ଯାଇଥିଲୁ ବିଲ୍ ଖଜୁରବାଲ ଗାଁକେ କୀର୍ତ୍ତନ ନାଚି, ସେନ ବିଲ୍ ବଢ଼ିଆ ହେଲା। ଆଉ ଆଖରିକେ ଆମେ ଆମର କାକାମାନେ ବିଲ୍ ଗାଏସନ୍, ସେଟା ଆମେ ଦେଖି ଦେଖି ଶିଖୁଛୁଁ। ଇଟା ଆମର ପରମ୍ପରା ଏ, ଆମେ ଉଦନ କୀର୍ତ୍ତନ ଶିଖୁଛୁଁ। ଆମେ ଛେନ୍ ଉଦନ କୀର୍ତ୍ତନ ଶିଖୁଛୁଁ ବେଲେ ଆମେ ସ୍କୁଲ୍ନୁ ଆସୁ, ପଢ଼ାପଢ଼ି ସାରସୁଁ। ଆର୍ ଡେଲି ଇନ ଆମର ପଡ଼ା କନିକା ପଡ଼ାର ଛୁଆମାନେ ଆଉ ସବେ ମିଶିକରି ଇନ କୀର୍ତ୍ତନ କରସୁଁ, ବୈଠକି କରସୁଁ। ଆମର ବଡ଼ ବଡ଼ ଦାଦାମାନେ ଭାଇମାନେ ଆସନ୍ ଆଉ ଶିଖାସନ୍ ଆମକେ। ଆମେ ଛୁଆବେଳୁ ଉଦନ କୀର୍ତ୍ତନ ଶିଖତେ ଲାଗୁଛୁଁ, ଏଖେନ୍ ତକ ବି ଶିଖୁଛୁଁ। ଆଉ ଆମେ କିଛିଟା ଗାଁ ଯାଇକରି ବି ଇଟା କୀର୍ତ୍ତନ କରିଛୁଁ। ଆମକେ ବହୁତ ଖୁସି ଲାଗୁଛେ ଏଇ କୀର୍ତ୍ତନ କରିକିନା। ଆମର କନିକା ପଡ଼ାର ଛୁଆମାନେ ଅଛୁ, 15 ଜଣିଆ ଟିମ୍ ଅଛୁ। ଗୋଟେ କୀର୍ତ୍ତନ ପାର୍ଟି, ଉଦନ ପାର୍ଟି ଗୋଟେ। କୀର୍ତ୍ତନଟା ଗୋଟେ ବାତାବରଣ ଏ, ଆଉ ଆମେ ଯେତେବେଳେ ଗାଏସୁଁ ଆମକେ ବହୁତ ଖୁସି ଲାଗ୍ସି। ଆଉ ଆମେ ଯେତେବେଳେ ଗାଏସୁଁ ବହୁତ ଲୋକ ଆସିଯିସନ୍, ଫେର୍ ସବେ ଦେଖୁଥିସନ୍। ଆମର କନିକାର ଛୁଆମାନେ, ଯେମିତି ଛୋଟ ଛୋଟ ଛୁଆମାନେ, ତାଙ୍କର ମନ କି କେନୁ ଆସିଲା ଯେ କୀର୍ତ୍ତନ ଲାଗି ତାଙ୍କର ମନ ହେଇଛି। ଆଉ କୀର୍ତ୍ତନ ନାଚୁଛନ୍, ଆଉ କୀର୍ତ୍ତନର ପ୍ରିୟ ହେଇଗଲେନ। ଆଉ ଅଲଗା ଗାଁକେ ବି ଯାଇକିରି ନାଚୁଛନ୍, ଆମକୁ ସବୁ ଦେଖିକିରି ଖୁସି ଲାଗୁଛି। ଯେମିତି ଛୋଟ ଛୋଟ ପିଲାମାନେ, 4, 5, 6, 7 କ୍ଲାସର ପିଲାମାନେ, ଆଉ ତାଙ୍କୁ ବହୁତ ଭଲ ବି ଗାଉଛନ୍, ଆଉ ବହୁତ ଭଲ ନାଚୁଛନ୍, ଆଉ ବହୁତ ଭଲ ବଜାଉଛନ୍ ବି। ଆମର ଏଇଟା କନିକାପଡ଼ାର ଛୁଆମାନେ ପ୍ରଥମ କରି ଯେତେ ଛୁଆ ଏଇଟା ଶିଖୁଛନ୍ କୀର୍ତ୍ତନ, ଆଉ ଆମେ ସନ୍ଧ୍ୟାବେଳେ ବସିଲା ବେଳେ ଏମାନେ ସନ୍ଧ୍ୟା ଭଜନ କରୁଛନ୍, ଆଉ ଆମର ପଡ଼ାରେ ମଣ୍ଡପରେ ଏମାନେ ଗୀତ ଗାଏସନ୍, ସେଇଟା ଶୁଣିକିରି ଆମକୁ ବହୁତ ଭଲ ଲାଗ୍ସି। ଆଉ ତାଙ୍କର ଆମେ ବି ଉତ୍ସାହିତ ହେଉଛୁ ତାଙ୍କର କୀର୍ତ୍ତନ ଲାଗି, ଆଉ ସେମାନଙ୍କୁ ଆଗେ ବି ସାହାଯ୍ୟ କରମୁ। ଆଉ ଉଦନ କୀର୍ତ୍ତନ ମାନେ କଡ଼ା କୀର୍ତ୍ତନ, ତାର ମାନେ ଛୁଆମାନେ ଗାଉଛନ୍, ଭଲ ଲାଗୁଛି।